ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପୁଅର ମାନସିକ ମଧ୍ୟ ପୂରଣ ହେବ। ସେଥିପାଇଁ ମୁଁ ଆଗ ଯାଇକି ଟିକେ ବେଲପତ୍ର ଆଗେ ତୋଳି ନେଲି। ମନ୍ଦିର ଯେହେତୁ ଯାଉଛି, ବେଲପତ୍ର ନ ନେଲେ ତ ପୂଜା ପୁରା ଅଧୁରା। ସେଠୁ ସବୁ ପତ୍ର ତୋଳିକିରି ଆଣିନେଲି। ଆମେ ବାହାରି ପଡିଲୁ ମନ୍ଦିର। ଆମ ଘରଠୁ ପ୍ରାୟ 40 କିଲୋମିଟର ଦୂରରେ ସେ ମନ୍ଦିରଟି ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେ ମନ୍ଦିରଟି ଅଛି। ଆମେ ସମସ୍ତେ ଅଟୋରେ ବସିକିରି ବାହାରି ପଡିଲୁ। ବାଟରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁକୁ ମଧ୍ୟ ଆମେ ଏନ୍ଜୟ କରୁଥିଲୁ। ଏଟା ଖାଲି ସବୁଜ ରଙ୍ଗର ପାହାଡ ଆଉ ଗଛ ଲତା। ଗଲା ପରେ ମୋ ପୁଅ ପୁରା ଶୋଇ ପଡିଥିଲା। ଆସିବ ବୋଲି ଗେଟ୍ ଆମର କ୍ଲୋଜ ଥିଲା। ତାପରେ ଗେଟ୍ ଖୋଲିଲା ପରେ ଆମେ ବାହାରି ପଡିଲୁ। ଯାଇକି ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁ। ଭୋଗ ଦୋକାନ ଭୋଗ କିଣିକି ଆମେ ମନ୍ଦିର ଭିତରକୁ ଗଲୁ। ଏଟା ବହୁତ ସୁନ୍ଦର ହେଇଥିଲା। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଏ ମନ୍ଦିରକୁ ଆସିଛି। ମନ୍ଦିର ବାହାରର ଦୃଶ୍ୟ, କାହିଁକି ନା ଭିତରକୁ ମୋବାଇଲ ଫଟୋ ଉଠେଇବା ମନା। ଆମେ ଚାଲୁ ପୂଜାପୂଜି କରିବା ପାଇଁ। ପୂଜାପୂଜି କରିକିରି ଆମେ ପଳେଇ ଆସିଲୁ। ଯାଇକିରି ମନ୍ଦିର ବେଢା ସବୁ ବୁଲି ପଡିଲୁ। ଏପଟେ ମୋ ପୁଅ ରୁଷିକିରି ବସିଛି ମନ୍ଦିର ଭିତରେ। ପୂଜା ସରିଗଲା, ବାନ ମଧ୍ୟ ମନ୍ଦିରରେ ଲଗା ହେଇଗଲା। ଆମେ ବାହାରି ପଡିଲୁ ଘରକୁ। ପୂର୍ବରୁ ଟିକେ ଦର୍ଶନ କରିଦେଲୁ ଠାକୁର, ତାପରେ ଆମେ ବାହାରି ପଡିଲୁ। ବାହାରି ଯାଇଥିଲୁ, ଘରକୁ ଆସିଲା ପୁରା 4ଟା ହେଇଗଲାଣି। ପହଞ୍ଚି ଗଲୁ ଘରେ। ଦେଖା ହବନି ନେକ୍ସଟ।